ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ଆଜି ଜଳଙ୍ଗ ମାଛ ଶଙ୍ଖ ସାରୁ ଦେଇକି ଝୋଳ କରିବା। ଆମେ ଏଠି ମାଛକୁ କାଟି ଭଲ ଭାବରେ ଧୋଇ ପରିଷ୍କାର କରି ଆଣି ଲୁଣ ହଳଦୀ ଗୋଳାଇ ଦେଇଥିଲି। ତାପରେ କଢ଼ାଟେ ବସେଇ ମୁଁ ତେଲ ଦେଇ ଦେହରେ ମାଛ ଗୁଡ଼ାକୁ ଗୋଟେ ଗୋଟେ ଛାଡ଼ିଦେନି। ମାଛ ଗୁଡ଼ାକୁ ମୁଁ ଭଲକି ଏଠି ଲାଲ ଲାଲ କରିକି ଭାଜି ନେନି। ଜଳଙ୍ଗ ମାଛ କଣ୍ଟିଆଟା ଟିକେ ନରମ, ତାକୁ ଆମେ ଟିକେ ଭଲକି ଲାଲ ଲାଲ କରିକି ଭାଜି ନେବା, ନହେଲେ ତରକାରୀ ଦେଇଦେଲେ ମାଛ ଗୁଡ଼ାକ ଫିଟିଯିବ। ତାପରେ ମୁଁ ଶଙ୍ଖ ସାରୁ କିଛି କାଟି ଧୋଇ ରଖିଥିଲି। ତାପରେ ମୁଁ ତାକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ତାକୁ ଲାଲ ଲାଲ କରି ଶଙ୍ଖ ସାରୁଟାକୁ ଏଠି ମୁଁ ଭାଜି ନେନି। ଶଙ୍ଖ ସାରୁଟାକୁ ଭାଜିକି ତରକାରୀ ଦେନେ ମାଛ ତରକାରୀଟା ଆଉ ଲାଳୁଆ ଅଂଶ ହେବନି, ତାର ସ୍ୱାଦ ଟିକେ ଅଲଗା ରକମ ଆସିବ। ତାପରେ ମୁଁ ସେଇ ତେଲ ଦେଇଦେନି କଢ଼ାରେ। ତାପରେ ପିଆଜ କାଟିକି ରଖିଦେନି, ପିଆଜ ଦେଇଦେନି। ତାପରେ ବିଲାତି 2ଟା କାଟିକି ରଖିଥିଲି, ବିଲାତି 2ଟା ହାତରେ ମୁଁ ଆଡ଼୍ କରିଦେନି। ବିଲାତିକି ଭଲକି ତାକୁ ହାତରେ ମୁଁ ଭାଜି ନେନି। ବିଲାତିକି ଭାଜି ନେଲା ପରେ ଅଦା ରସୁଣ ପେଷ୍ଟ କରି ରଖିଥିନି, ଅଦା ରସୁଣ ହାତରେ ମୁଁ ଦେଇଦେନି। ଅଦା ରସୁଣର ଗନ୍ଧ ଚାଲିଗଲା ପରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ସବୁ ଦେଇ ତାକୁ ଭଲକି ତାକୁ ମୁଁ କଷି ନେନି। କଷି ନେଲା ପରେ ଏଠି ମୁଁ ଶଙ୍ଖ ସାରୁ ଭାଜିକି ରଖିଥିନି, ଶଙ୍ଖ ସାରୁ ଭାଜି ଦେଇଦେନି। ତାପରେ ଟିକେ ଢାଙ୍କି ଦେଇଥିଲି ତାକୁ ମସଲାଟାକୁ ହେବା ପାଇଁ। ଏଠି ଦେଖନ୍ତୁ, ତେଲ କେଡ଼େ ସୁନ୍ଦର ବାହାରି ପଡ଼ିଲାଣି। ତାପରେ ମୁଁ ପାଣି ଦେଇଦେନି। ପାଣି ଫୁଟିଗଲା ପରେ ମୁଁ ମାଛକୁ ଛାଡ଼ିଦେନି। ତରକାରୀଟି ଏଠି ମୋର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଦେଖିବା, ତରକାରୀଟି ଏଠି ମୋର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଖାଇକି ଏବେ ଟେଷ୍ଟ କରିବା ତରକାରୀଟି ମୋର କେମିତି ହେଇଛି। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ ମୋର ଭିଡ଼ିଓଟି କେମିତି ଲାଗିଛି। ଆପଣମାନଙ୍କ ଭଲ ପାଇବା ଦେଲେ ଏମିତି ମୁଁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆପଣମାନେ ବି ଏମିତି କଣ୍ଟିଆ ମାଛର ଶଙ୍ଖ ସାରୁ ଦେଇ ଝୋଳ କରି ଖାଆନ୍ତୁ। ମାଛର ଯେତେ ବଡ଼ ସାଇଜ୍ ହେବ, ତା'ର ଟେଷ୍ଟ ଅଲଗା ପ୍ରକାର ଲାଗିବ।